ଛୋଟ ଭାଇ, ବଡ଼ ଭାଇ, ଯାହା ବି ମାନୁଛନ୍ତି ମାନନ୍ତୁ, କିନ୍ତୁ ମୋର ଏତିକି କଥାକୁ ମନେ ରଖନ୍ତୁ। ନମସ୍କାର ସାଙ୍ଗ, ଭଲସେ ମନ ଦେଇକି ଶୁଣନ୍ତୁ। ଯଦି ଶିଖିବା ପାଇଁ ଆସିଛନ୍ତି, ତେବେ ପ୍ରକୃତରେ ଧ୍ୟାନ ଦେଇକି ଶୁଣନ୍ତୁ। ଜଣେ ଭାଇଙ୍କର ଗୋଟେ କମେଣ୍ଟ ଆସିଥିଲା, ଦେଖନ୍ତୁ। ସିଏ ବହୁତ ସାରା ପ୍ରୋବ୍ଲେମ, ଏଇ ଯୋଉ ହସ୍ତମୈଥୁନକୁ ନେଇକି ଏତେ ମାନେ ତାକୁ ଛାଡ଼ି ପାରୁନାହାନ୍ତି ଯେ ସେ ପୁରା ମାନେ ତାଙ୍କୁ ମାନେ ତାଙ୍କ ଲାଇଫ ସରିଯାଇଛି ଭଳିଆ ତାଙ୍କୁ ଲାଗୁଛି। ବହୁତ ଦୁଃଖୀ ଅଛନ୍ତି। ଆଉ କମେଣ୍ଟ ତାଙ୍କର 4-5ଟା କମେଣ୍ଟ ଆସିଥିଲା, ତାଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ତ ସିଏ କହିଛନ୍ତି ଯେ ଭାଇ, ହସ୍ତମୈଥୁନକୁ ଆକ୍ଚୁଆଲି ଛାଡ଼ିବା, ସେ ବହୁତ ଚେଷ୍ଟା କଲେଣି, ଫିର୍ ଭି ଆଜି ଯାଇକି ଛାଡ଼ି ପାରୁନାହାନ୍ତି। ତ ମୁଁ ସବୁ ଭିଡ଼ିଓରେ କହିଛି, ଯଦି ଗୋଟେ ଜିନିଷକୁ ଯଦି ଆପଣ ବହୁତ ମାନେ ଏକ୍ସଟ୍ରା କରିବେ, ଲିମିଟରୁ ବାହାରକୁ କରିବେ, ତେବେ ସିଏ ଆପଣଙ୍କୁ ନିଶ୍ଚୟ ପ୍ରୋବ୍ଲେମ ଦେବ। ଯଦି ଜୀବନରେ ଆପଣଙ୍କୁ କିଛି କରିବା ପାଇଁ ହବ, ମାନେ ଘରେ ପଇସା ନଥିବ, ମା ବିମାରରେ ଥିବେ, ବାପା ମା ଆଉ କିଛି ଦିନକୁ ଏଜ୍ ହେଇଯିବ, ଯେତେବେଳେ ଆପଣଙ୍କୁ ଘର ଚଲେଇବା ପାଇଁ ହବ, ଆପଣଙ୍କୁ ମ୍ୟାରେଜ କରିବା ପାଇଁ ହବ, ଆପଣଙ୍କୁ ଫ୍ୟାମିଲି ବନେଇବା ପାଇଁ ହବ, ଆପଣଙ୍କର ଏବେ ବୟସ ହେଇଛି 15, 16, 17, 18, 19, 20, 21, 22, ଯାହା ବି ହେଇଥିବ, ତ ଆପଣଙ୍କ ଏତିକିରେ ହିଁ ଲାଇଫଟାକୁ ସାରିଦେବେ କି? ଯଦି ଏତିକିରେ ଲାଇଫଟାକୁ ସାରିଦେବା ପାଇଁ ଚାହୁଁଛନ୍ତି, ଦିନରେ 2ଥର କାହିଁକି, 10ଥର ବି ମାଷ୍ଟରବେଟ୍ କରନ୍ତୁ, 10ଥର ବି ହସ୍ତମୈଥୁନ କରନ୍ତୁ ଆଉ ଜୀବନର ସର୍ବସ୍ୱକୁ ସେଇଥିରେ ଉଜାଡ଼ି ଦିଅନ୍ତୁ। ସେଇ ଯୋଉ କ୍ଷଣିକ ଟିକେ ଆନନ୍ଦ ମିଳୁଛି ନା, 2 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ ପାଇଁ ଯୋଉ ଆନନ୍ଦଟା ମିଳୁଛି, ସେଇଥିରେ ଅଜାଡ଼ି ଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ସେଇଟା ହିଁ ସବୁ କିଛି, ସେଇ ଖୁସିଟା ହିଁ, ସେଇ ଆନନ୍ଦଟା ହିଁ ସବୁ କିଛି, ସର୍ବସ୍ୱ ଜୀବନ, ସେଇଟା ହିଁ ଜୀବନ ଯଦି ଭାବୁଛନ୍ତି, ତେବେ ସାରି ଦିଅନ୍ତୁ ନା, ଆଉ କିଛି କହିବା ଦରକାର ନାହିଁ। ତା ବିଷୟରେ ଆଉ କଣ ପାଇଁ ଏକ୍ସପ୍ଲେନ କରିବି? କାହିଁକି ନା ଆପଣଙ୍କ ପାଇଁ ତ ସେଇଟା ଜୀବନ। ଜୀବନ ଯାକ ଆପଣ ଭାବୁଛନ୍ତି ଯେ ସେଇ ଖୁସିଟାରେ ହିଁ ବଞ୍ଚିବେ। ଆରେ, ଖାଇଲେ ସିନା, ଦେହଟା ରହିଲେ ସିନା ଆପଣ ସେଇ ଖୁସିଟା ପାଇବେ। ଖାଇବେ କେଆଡୁ? ଗୋଟେ ସମୟ ଥିବ ଆପଣଙ୍କ ପାଖରେ ପଇସା ନଥିବ, ଖାଇବା ପାଇଁ କିଛି ନଥିବ, ଖାଇବେ କଣ ଆଉ ସେଇ ସୁଖ ନେବେ? ଯଦି ଆପଣଙ୍କ ପାଖରେ ଖାଇବାର ନଥିବ, ଯଦି ଆପଣ ନିଜ ଶରୀରକୁ ଠିକ ସେ ଯତ୍ନ ନେଇପାରିବେନି, ଆପଣଙ୍କର କିଛି ନାଁ ହିଁ ନଥିବ, ଆପଣଙ୍କୁ ମ୍ୟାରେଜ କରିବ କିଏ? ଆପଣ ତ ନିଜର ଫ୍ୟାମିଲି ତିଆରି କରିପାରିବେନି, ମ୍ୟାରେଜ କରିପାରିବେନି। ଯେତେବେଳେ ଆପଣଙ୍କର ବାପା ମାଙ୍କର କୌଣସି ଗୋଟେ ବିମାର ବା କୌଣସି ତାଙ୍କର ଦେହ ଖରାପ ହେଇଥିବ, ଆପଣଙ୍କୁ ହସ୍ପିଟାଲ ନେଇକି ଯିବା ପାଇଁ ହବ, କିନ୍ତୁ ଆପଣ ସେଇ ଯଦି ଖୁସିରେ ହିଁ ବୁଡ଼ି ରହିବେ, ତାଙ୍କୁ ହସ୍ପିଟାଲ ନେଇକି ଯିବ କିଏ? ଆପଣଙ୍କର ମନ ସିଆଡ଼େ ନଥିବ, ଆପଣଙ୍କର ମନ ତ ଆଉ କିଆଡ଼େ ଥିବ। ଆପଣଙ୍କ ପାଖରେ ପଇସା ନଥିବ, ତାଙ୍କର ଟ୍ରିଟମେଣ୍ଟ କରିବେ କେମିତି? ଆପଣ ଜୀବନରେ ଆହୁରି କିଛି ସ୍ୱପ୍ନ ଦେଖିଥିବେ ନା, ଯେ ଏଟା ଆଣିବେ, ସେଟା ଆଣିବେ। ଆପଣ ତ ଏଇ ଖୁସିରେ ହିଁ ମାନେ ବୁଡ଼ିକି ରହିଲେ। ଆପଣ ଯୋଉ ସବୁ ଭାବିଛନ୍ତି ଯେ ଏଟା କରିବେ, ସେଟା କରିବେ, ସେଟା କରିବେ, ଯାହା ବି ସବୁ କିଛି କିଛି ନା କିଛି ତ ଭାବିଥିବେ ନା ଲାଇଫରେ କିଛି। ବେଳେ ବେଳେ, ବେଳେ ଅଧେ ତ ଡ୍ରିମ୍ ଦେଖନ୍ତି ନା, ସେ ଡ୍ରିମ୍ଟାକୁ ପୁରା ଆକ୍ଚୁଆଲିରେ କରିବେ କେମିତି? ଖାଲି ଭାବିବା କଥା ନୁହେଁ, ପ୍ରାକ୍ଟିକାଲରେ ଆକ୍ଚୁଆଲିରେ ସେ ଡ୍ରିମ୍କୁ ପୁରା କରିବେ କେମିତି, ମତେ କୁହନ୍ତୁ। ଯଦି ଏଇଟା ଆପଣ କରିଦେଲେ, କହିଦେବେ ଯେ ସେଇ ପ୍ଲେଜର ସାଙ୍ଗରେ ବି ମୁଁ ସେ ଡ୍ରିମ୍କୁ ପୁରା କରିଦେବି, ତାହେଲେ ତ ମୁଁ କହୁଛି କରନ୍ତୁ ନା। ଯଦି ସେ ପ୍ଲେଜରକୁ ନେଇକି ବି ଆଉ ସବୁ ଜିନିଷକୁ ସମାନ ଭାବରେ କରିପାରୁଛନ୍ତି, ତେବେ ସେ ପ୍ଲେଜରକୁ ନିଅନ୍ତୁ, କିଛି ଭୁଲ ନାହିଁ। ମୁଁ ତ କହୁଛି କିଛି ବି ଭୁଲ ନାହିଁ। ସେଇ କ୍ଷଣିକ ଆନନ୍ଦ, 5 ସେକେଣ୍ଡ, 10 ସେକେଣ୍ଡର ଆନନ୍ଦକୁ ନିଅନ୍ତୁ, କିଛି ବି ଭୁଲ ନାହିଁ। କିନ୍ତୁ ସବୁ ଜିନିଷକୁ କରିବା ଦରକାର। ନିଜର ହେଲ୍ଥ ଉପରେ ଧ୍ୟାନ ଦେବା ଦରକାର, ଠିକ ଟାଇମରେ ଖାଇବା ଦରକାର, ଘର ଲୋକଙ୍କ କଥା ବୁଝିବା ଦରକାର, ନିଜର କ୍ୟାରିୟର ବନେଇବା ଦରକାର, ବାସ୍। ଆଉ ଖୁସି ରହିବା ଦରକାର। ମେନ୍ କଥା ଖୁସି ରହିବା ଦରକାର। ଯଦି ଏତିକି ଜିନିଷ ଆପଣ କରିଦଉଛନ୍ତି, ଆଉ ଯାହା କରୁଛନ୍ତି କରନ୍ତୁ। ହସ୍ତମୈଥୁନ କରନ୍ତୁ, ଦିନରେ 5 ଥର କରନ୍ତୁ, 10 ଥର କରନ୍ତୁ, 100 ଥର କରନ୍ତୁ, ଯେତେ ଥର କରୁଛନ୍ତି କରନ୍ତୁ, ଯେତେ ପର୍ନ ଦେଖୁଛନ୍ତି ଦେଖନ୍ତୁ କ୍ରୋମ ଖୋଲିକି, କିଛି ବି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଆଉ ସବୁ ଜିନିଷ ବି କରିବା ପାଇଁ ହବ। ଯଦି ଆପଣ ଆଉ ସବୁ ଜିନିଷ ବି ୟା ସାଙ୍ଗରେ କରିଦେବେ, ତେବେ ଆପଣ କରନ୍ତୁ, ଯେତେ କରୁଛନ୍ତି କରନ୍ତୁ। ଆପଣ ଯଦି ପାଠ ପଢୁଛନ୍ତି, ଭଲସେ ପାଠ ପଢିବା ଦରକାର। ନିଟ୍ ପାଇଁ, ଜେଇ ପାଇଁ, ଯାହା ପାଇଁ ପ୍ରିପେୟାର ହଉଛନ୍ତି ଏକ୍ଜାମ, ତା ପାଇଁ ପ୍ରିପେୟାର ହବା ଦରକାର, ଭଲ ରେଜଲ୍ଟ ଆସିବା ଦରକାର। ଏତିକି ସମୟ ଭଲସେ ମନ ଧ୍ୟାନ କରି ପାଠ ପଢିକି ମନେ ରଖିବା ଦରକାର। ତେବେ ସେ ସବୁକୁ ମନେ ରଖିବା ଦରକାର, ଯେମିତି ସେସବୁ ଜିନିଷ, ଏଇ ପ୍ଲେଜର ଆପଣଙ୍କୁ ଡିଷ୍ଟର୍ବ ନ କରୁ। ଯଦି ଆପଣ ଭାବୁଛନ୍ତି ଯେ ସେଇ ପ୍ଲେଜର, ସେଇ ଥିଙ୍କିଂ, ସେକ୍ସୁଆଲ ଥଟ୍ସ ଆପଣଙ୍କୁ ଡିଷ୍ଟର୍ବ କରୁଛି କାମ କରିବାରେ, ଦେନ୍ ଆପଣଙ୍କୁ ସେଇଠି ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ହେବ। କାହିଁକି କଣ୍ଟ୍ରୋଲ କରିବା ପାଇଁ ହେବ? କାହିଁକିନା ଆପଣଙ୍କ ନିଜର ବାପା ମାଙ୍କର ସକଲ ସାମ୍ନାକୁ ଆସିବା ଦରକାର ଯେ ସେମାନେ କେତେ ମେହନତ କରିଛନ୍ତି ଆପଣଙ୍କୁ ଗୋଟେ ଗଢ଼ିବା ପାଇଁ। ଆପଣ ନିଜ ଜୀବନଟାକୁ ଏତିକିରେ ସୀମିତ କରିଦେଉଛନ୍ତି, ଏତିକି ବୁଝିପାରିବା ଦରକାର। ଯେତେବେଳେ ଏତିକି ବୁଝିବେ, ନିଶ୍ଚୟ ଆପଣ ନିଜେ ନିଜେ ନିଜକୁ ଚେଞ୍ଜ କରିଦେବେ। ଆଉ କେହି ବି ଚେଞ୍ଜ କରିପାରିବେ, ଏ ଦୁନିଆର ଆଉ କେହି ଲୋକ ଚେଞ୍ଜ କରିପାରିବେ ନାହିଁ। ଓନ୍ଲି ଆପଣ ନିଜେ ନିଜକୁ ଚେଞ୍ଜ କରିଦେବେ, ଯେତେବେଳେ ସେ ମୋଟିଭେସନଟା ନିଜ ଭିତରୁ ବାହାରିବ। ଯେତେବେଳେ ନିଜ ଭିତରୁ ସେ ମୋଟିଭେସନ ବାହାରିବ ନା, ସେତେବେଳେ ଆଉ ସବୁ ବାହାର ଜିନିଷ ଆପଣଙ୍କୁ କଣ୍ଟ୍ରୋଲ କରିପାରିବ ନାହିଁ। ଚିନ୍ତା କରନ୍ତୁ, ଆପଣଙ୍କ ଗୋଲ କ'ଣ, ଆପଣଙ୍କ ଜୀବନଟା କ'ଣ, ଜୀବନରେ ଆକ୍ଚୁଆଲି ଆପଣ କେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି। ସେଇ ଜାଗାକୁ ଯିବା ପାଇଁ ଏଇ ଯେଉଁ ସେକ୍ସୁଆଲ ପ୍ଲେଜର ବି ଅଛି, କିନ୍ତୁ ଆପଣ ଯେଉଁ ରେଟ୍ରେ ତାକୁ ୟୁଜ୍ କରୁଛନ୍ତି ନା, ସେଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। ତାକୁ ବାସ୍ କମାନ୍ତୁ। ଆପଣ ଯେଉଁ ପ୍ରତିଦିନ କିମ୍ବା ସପ୍ତାହରେ 10 ଥର, 15 ଥର ଯେଉଁ ୟାର ମଜା ନେଉଛନ୍ତି, ସେଇଟାକୁ କମେଇକି ଥରେ 2 ଥର କରନ୍ତୁ। ଆଉ ସବୁ କାମକୁ ଠିକ ଭାବରେ କରନ୍ତୁ, ଯାହା ଆକ୍ଚୁଆଲି ଆପଣଙ୍କୁ କରିବା ଦରକାର। ହେଲେ ଯାଇ ଆପଣ ଏଇ ଜିନିଷରୁ ବାହାରି ପାରିବେ। ଯଦି ଏଇ ଜିନିଷଟା ବୁଝୁଛନ୍ତି, ଆଉ କିଛି କରିବା ପାଇଁ ହବ। ଯଦି ଏଇ ଜିନିଷଟା ବୁଝୁଛନ୍ତି, ତେବେ ନିଶ୍ଚୟ ଆପଣ ଜୀବନରେ ଖାଲି ଏଇଥିରୁ ବାହାରି ପାରିବେନି। ଯେତେ ସବୁ ଖରାପ କାମ ଅଛି, ଯେତେ ସବୁ ଖରାପ ଅଭ୍ୟାସ ଅଛି, ଯାହା ମଣିଷକୁ ତଳକୁ ନେଇକି ଯାଏ, ସେ ସବୁରୁ ବାହାରି ଯିବେ, ଯଦି ଏତିକି ଜିନିଷକୁ ନିଜ ମନରେ, ବୁଦ୍ଧିରେ ପୁରେଇବେ। ଛୋଟ ଭାଇ, ବଡ଼ ଭାଇ, ଯାହା ବି ମାନୁଛନ୍ତି ମାନନ୍ତୁ, କିନ୍ତୁ ମୋର ଏତିକି କଥାକୁ ମନେ ରଖନ୍ତୁ। କମେଣ୍ଟରେ ଲେଖନ୍ତୁ ଆକ୍ଚୁଆଲି କ'ଣ ଶିଖିଲେ। ଦେଖାହବ ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ, ଯାହାକି ଆପଣଙ୍କ ଜୀବନକୁ ଉପରକୁ ନେଇକି ଯିବ।